ବିଜେଡି ଅଫିସ ପାଲଟିଲା ସରକାରୀ କାର୍ଯ୍ୟାଳୟ। ବିଜେଡି ଅଫିସରେ ବସିଲା ବ୍ଲକର ସମୀକ୍ଷା ବୈଠକ। ଏ ହେଉଛି ଯାଜପୁର ସୁକିନ୍ଦରେ ଥିବା ବିଜେଡି କାର୍ଯ୍ୟାଳୟ। ଘର ଉପରେ ଶଙ୍ଖ ଚିହ୍ନ, ଆଉ ଘର ଭିତରେ ଦାନଗଦୀ ବ୍ଲକର ସମୀକ୍ଷା ବୈଠକ। ଖୋଦ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଙ୍କ ଉପସ୍ଥିତିରେ ଘଣ୍ଟା ଘଣ୍ଟା ଧରି ଚାଲିଲା ବ୍ଲକର ସମୀକ୍ଷା ବୈଠକ, ଯାହାକୁ ନେଇ ବିବାଦକୁ ଆସିଛନ୍ତି ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଏବଂ ବ୍ଲକର ବିଡିଓ। ନିୟମ କହୁଛି ବ୍ଲକ ସମୀକ୍ଷା ବୈଠକ ବ୍ଲକ କାର୍ଯ୍ୟାଳୟରେ ହେବ, କିନ୍ତୁ ଏଠି ନିୟମକୁ ବଦଳାଇ ଦେଲେ ବିଡିଓ। ଏପଟେ ସରକାରୀ ବାବୁମାନେ ଶାସକ ଦଳର କର୍ମୀ ସାଜି ନିଜର ପରିସୀମା ଭୁଲି ଯାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଦାନଗଦୀ ପଞ୍ଚାୟତର ସମିତି ଅଧ୍ୟକ୍ଷ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ବ୍ଲକର ଯଦି ରିଭ୍ୟୁ ମିଟିଂ ହେବ, ବ୍ଲକ ପରିସର ଭିତରେ ହେବ। ମୋର ଯେତିକି ଅଭିଜ୍ଞତା ଅଛି ଆଉ ମୋର ଯେତିକି ମୁଁ ଯେତିକି ଜିନିଷ ଜାଣିଛି, କିନ୍ତୁ ମୁଁ ଯାହା ଶୁଣିବାକୁ ପାଇଲି, ଦାନଗଦୀ ବ୍ଲକରେ ରିଭ୍ୟୁ ମିଟିଂ ନ କରାଯାଇ ଦାନଗଦୀରେ ଥିବା ବିଧାୟକଙ୍କ ଦଳୀୟ କାର୍ଯ୍ୟକ୍ରମରେ ବିଡିଓ ଏବଂ ଆସନ ଇଞ୍ଜିନିୟର ଏବଂ ଅନ୍ୟ ଷ୍ଟାଫ୍ମାନେ ଯାଇ କୌଣସି ବିଷୟରେ ସେ ଯାଇକି ଏଠି ପହଞ୍ଚିଥିଲେ। ସତ କଥା କହିବାକୁ ଗଲେ ସରକାରୀ ଅଫିସରମାନଙ୍କୁ ନେଇ ନିଜ ଦଳୀୟ କାର୍ଯ୍ୟକ୍ରମରେ ଲଗାଇ କିପରି ବାହା ନେବେ, ଇଏ ହେଉଛି ତା'ର ଏକ ଜ୍ୱଳନ୍ତ ଉଦାହରଣ। ସରକାରୀ ଚାକିରି କରି କୌଣସି ଦଳୀୟ କାର୍ଯ୍ୟକ୍ରମରେ ଯାଇ ସରକାରୀର ରିଭ୍ୟୁ ମିଟିଂ ନିୟମ ନାହିଁ, ଯାହା ହେବା କଥା ବ୍ଲକ ପରିସର ଭିତରେ ହେବା କଥା, ଆଉ ଅଧ୍ୟକ୍ଷଙ୍କ ପରାମର୍ଶ ଏବଂ ତାଙ୍କୁ ନୋନ୍ରେ ତାଙ୍କ ଉପସ୍ଥିତିରେ ହେବା କଥା। ସେପଟେ ଦାନଗଦୀ ବିଡିଓ ଖବରକୁ ଖଣ୍ଡନ କରିଛନ୍ତି, ଏହା ବ୍ଲକର ସମୀକ୍ଷା ବୈଠକ ନଥିଲା, ବିଧାୟକ ସମୀକ୍ଷା ବୈଠକ ଡକାଇଥିବାରୁ ସେଠାକୁ ଯାଇଥିଲୁ ବୋଲି ବିଡିଓ କହିଛନ୍ତି। ତେବେ ଏହା ଗୋଟିଏ ଘଟଣା ନୁହେଁ। ଜାନୁଆରୀ 23ରେ ମଧ୍ୟ ରାସୁଲ ଗ୍ରାମ ପଞ୍ଚାୟତରେ ବିଜେଡି ବ୍ୟାନର ତଳେ ପଟ୍ଟା ବଣ୍ଟନ କରାଯାଇଥିଲା। ମିଟିଂରେ ଯୋଉଠି ରୁମ୍ରେ ହେଲା ସେଠି ମଧ୍ୟ ଆପଣ ଫଟୋ ଦେଖିପାରିବେ, କୋଉଠି କିଛି ବ୍ୟାନର ପୋଷ୍ଟର କିଛି ନାହିଁ। ଏବଂ ଦ୍ୱିତୀୟ କଥା ହେଲା ଆପଣଙ୍କର ଅଫିସିଆଲ ମାନେ ଏମଏଲଏଙ୍କର ଅଫିସିଆଲ ରେସିଡେନ୍ସ ହିସାବରେ ମଧ୍ୟ ସେଇଟା ରେଜିଷ୍ଟର ହୋଇଛି, ତାଙ୍କ ଭୋଟ କାର୍ଡ ଆଧାର କାର୍ଡରେ ମଧ୍ୟ ସେ ଅଛି। ତାଙ୍କ କହିବା ଅନୁସାରେ ଏମଏଲଏଙ୍କ କହିଥିଲେ ସେଇଟା ଆମର ଅଫିସିଆଲ ରେସିଡେନ୍ସ। ଆଜି ଇଭେନ୍ ସାର୍ ଆମେ ଯେତେବେଳେ କଲେକ୍ଟର ସାଙ୍ଗ ମଧ୍ୟ ଆମେ କଥା ହେଇଥିଲୁ, ସେ ସବୁ ମଧ୍ୟ ଏମଏଲଏ କହିଥିଲେ ସେଇଟା ତାଙ୍କ ଅଫିସିଆଲ ରେସିଡେନ୍ସ। ତ ଏଇଟା ସେ ଯଦି ମୁଁ ସେଥିରେ କିଛି କହିବା ଚାହିଁବି ନାହିଁ, ଆମକୁ ଯୋଉ ଇଏ କରାଗଲା ଆମର ଯୋଉ ରିଭ୍ୟୁ ମିଟିଂ ହେଲା, ଆମେ ସେଇଟାକୁ ସେଠି କୋଉ ବ୍ୟାନର କୋଉ ଦଳର କିଛି ଇଏ ତଳେ ଆମେ ବସିନାହୁଁ। ଇଭେନ୍ ଆପଣ ଦେଖିପାରିବେ ଯାହା ବ୍ୟାନର ଫ୍ୟାନର ଯାହା ବି ତାଙ୍କର ଥିଲା ସେସବୁ ମଧ୍ୟ ବାହାର କରାଯାଇଥିଲା। ଆମେ ମିଟିଂ ଘଣ୍ଟେ ଦେଢ଼ ଘଣ୍ଟାର ମିଟିଂ ହେଲା, ରିଭ୍ୟୁ ହେଲା, ରିଭ୍ୟୁ ପରେ ଆମେ ଆସିକି ନିଜର କାର୍ଯ୍ୟରେ ଯୋଗଦାନ ଦେଉ। ମିଟିଂର ଯାହା ଡିସ୍କସନ ହେଲା ସେଟା ଚେୟାରମ୍ୟାନଙ୍କୁ ମଧ୍ୟ ଆମେ ଏଇଟା ଜଣେଇବୁ। ବିଧାୟକ ତାଙ୍କର କ୍ଷମତାରେ ସେ ଡାକିକି ଆମର ଗୋଟେ ବ୍ଲକର କାରଣ ସେ ଏମ୍ଏଲ୍ଏ ସେ ଆସିକି ଆମର ଗୋଟେ ରିଭ୍ୟୁ କରିଛନ୍ତି, ତା ମାନେ ଏଇଟା ଗୁପ୍ତ ବୈଠକ, ସେଟା ତାଙ୍କର ମଧ୍ୟ କିଛି ଆମେ କହିପାରିବାନି କି ତାଙ୍କ କ୍ଷମତା ବାହାରି ଅଛି, ତାଙ୍କ କ୍ଷମତା ଭିତରେ ସେ ଏମ୍ଏଲ୍ଏ। ତେବେ ଏଠି ପ୍ରଶ୍ନ ଉଠିଛି, ବ୍ଲକର ସମୀକ୍ଷା ବୈଠକ ବିଜେଡି କାର୍ଯ୍ୟାଳୟରେ ହେବା କେତେ ଦୂର ଠିକ୍? ବିଡିଓ ଲୋକଙ୍କ ସେବା ପାଇଁ ନା ବିଧାୟକଙ୍କ ପାଇଁ? ଏପରି କରିବା ପଛର ଉଦ୍ଦେଶ୍ୟ ବିଧାୟକଙ୍କୁ ଖୁସି କରିବା ନୁହେଁ ତ? ଯାଜପୁର ସୁକିନ୍ଦାରୁ ସନ୍ତୋଷ କୁମାର ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।